ସେହି ପୁରୁଷ ମାନଙ୍କ ପାଇଁ ଏହି ଛୋଟିଆ ଉପଦେଶଟି, ଯେଉଁମାନେ ନାରୀ ଉପରକୁ ହାତ ଉଠେଇ ନିଜକୁ ମହାନ ଭାବିବା ସହିତ ନାରୀର ପ୍ରତ୍ୟେକ କଥା ଏମିତିକି ବାପା ମା ସହିତ ଦେଖା କରିବାକୁ ବି ଛାଡୁନଥିବା ପୁରୁଷ ମାନଙ୍କ ପାଇଁ। ଯେଉଁ ଝିଅ ଦିନେ ବାପା ମାଙ୍କ ଅଲିଅଳି ଗେଲି ଝିଅ ଥିଲା, ହାଣ୍ଡିଶାଳ କଣ ସେ ଦେଖିବାକୁ ସ୍ୱପ୍ନ ଥିଲା, ଦୁଃଖ କଣ ଦିନେ ଯିଏ ମା କୁ ପଚାରୁଥିଲା, ଆଜି ସେହି ଅଲିଅଳି ଝିଅ ଯେତେବେଳେ ପର ଘରକୁ ବୋହୂ ହେଇ ଆସୁଛି, ସେ ଘରକୁ ସେ ନିଜର କରିବାରେ ଲାଗୁଛି। ଯଦି କିଛି ଭୁଲ ହୁଏ, ତା ବାପା ମା କୁ ଯେତେବେଳେ ଗାଳି କରନ୍ତି, ସେତେବେଳେ ଦୁଃଖ କଣ ସେ ଅନୁଭବ କରିଥାଏ। ଯେଉଁ ଝିଅ ତମ ବାପା ମାଙ୍କୁ ନିଜର କରୁଛି, ଯଦି କେବେ କେବେ ସେ ତା ବାପ ଘରକୁ ଯିବାକୁ ଇଚ୍ଛା କରେ, ସେତେବେଳେ ପୁରୁଷ ତାର ମହାନ ପଣିଆ ଦେଖେଇ ଦିଏ। କାଲି ଯିବ ଯଦି 2 ଦିନ ଭିତରେ ଫେରି ଆସିବ, ନଚେତ ମୋ ଘରକୁ ଆଉ ଆସିବ ନାହିଁ। ଝିଅଟି ବି ସେହି ଆଦେଶକୁ ପାଳନ କରିଥାଏ। କେବେ ଆଉ ସୁଧାରିବ ଭାଇ ଏ ମଣିଷ ପଣିଆ? କେବେ ଆଉ ଗର୍ବ ଅହଙ୍କାର ଠାରୁ ଦୂରେଇ ଆପଣ ରହିବେ? ଆରେ ତମ ମାନଙ୍କୁ ପୁରୁଷ ନୁହେଁ, କାହା ପୁରୁଷ କୁହାଯାଏ?